ନ ପାଇଲେ ସାରିକି ନ ପାଇଲେ ମୁଁ ପାଗଳ ହୋଇଯିବି। ଓ ବୁଝିଲି ମୋ ପାଇଁ ପାଗଳ ହେଇଛ ତ ଦେବା ମୋ ଫୋନ ଏବେ ରିସିଭ୍ କରୁନାହାନ୍ତି କାହିଁକି? ଓ ସୋନାଲି ତମେ ମୋ ମାନସିକ ଅବସ୍ଥା କଥା ବୁଝିପାରିବନି। ମତେ ଗୋଟାଏ ଦିନ ନ ଦେଖିଲେ ବାଥରୁମ୍ ଯାଇ ଭିଡିଓ କଲ୍ କରିବାକୁ ରିକ୍ୱେଷ୍ଟ କରୁଥିବା ମୋ ବୟଫ୍ରେଣ୍ଡ ଏବେ ମତେ ମନେ ପକାଉନାହାନ୍ତି କାହିଁକି? ମୋ ମନ ଏବେ ମୋ ଶାରୀ ପାଖରେ। ଆଖି ଖୋଲିଲେ ଶାରୀ, ଆଖି ବୁଝିଲେ ଶାରୀ। ଠିକ୍ ଅଛି ତମେ ବ୍ୟସ୍ତ ହୁଅନି ମୁଁ ବି ଚେଷ୍ଟା କରୁଛି ଶାରୀର ସନ୍ଧାନ ପାଇଲା ମାନେ ମୁଁ ତମ ପାଖକୁ ନେଇ ଆସିବି। ଗୋଟାଏ ରୁମ୍ରେ ତମ ସହିତ ଛାଡ଼ି ବାହାରେ ଗୋଟେ ଲକ୍ କରିଦେବି। ତମେ ବୁଝିବା ଯେ ତା ସହିତ ରୁମ୍ରେ ରହିବ ତାପରେ ବାହାରକୁ ବାହାରିବ। একদম পাটে চুপ। আরে তবে তো সেমিতি হউছ না সুন্দরী হাইট যেমিতি কলর সেমিতি সাথে সিগারেটর লাস্ট উবা ও কুয়ারি ছের ফাস্ট দকারে তো মজা নালি পাটে বন্ধ কর কউছে, পাটে বন্ধ কর কউছে। তা না হলো নরে কোন করিব কোন কোন করিব তবে তো জীব ছিঁড়ে দেবি। নহলে তো পাটকে ছিঁড়ে চোদনি। তমে মতে কথা কউছ ହଁ ମୁଁ କହୁଛି ସ୍ୱାମୀ ବାବଦର ପତେ କହିଲେ ଏ ଦେବାକୁ ତୁ ଖାଲି ବେଡରୁମରେ ଦେଖେଇଛୁ। ପ୍ୟାର ବଡ ଭାବେ ଦେଖେଇବୁ ତ ତଣ୍ଟି କୋଣା କରି ରକ୍ତ ପିଇଯିବି। আরে সে শাড়িকর মধ্যে এত সুন্দরী তোমারি পাই মো স্বামী রহিলিনি ও সংসার রহিলিনি এ পরিবার রহিলিনি কি সমাজ রহিলিনি সে শাড়িকর মধ্যে এত বড় বড় শাড়ি তোঠু ବହୁତ ବଡ। ତୁ ନାଇଟ୍ କ୍ଲବର ରେଡ୍ ୱାଇନ୍ ହେଲେ ଶାଢ଼ୀ ସକାଳ ସୂର୍ଯ୍ୟର ପହିଲି କିରଣ ତୁ ସ୍ନାୟୁକୁ ଉତ୍ତେଜିତ କରୁ। ହେଲେ ଶାଢ଼ୀ ଆତ୍ମାକୁ ଜାଗ୍ରତ କରେ। ତୁ ଏସି ରୁମର ଆର୍ଟିଫିସିଆଲ ଥଣ୍ଡା ପବନ ହେଲେ ଶାଢ଼ୀ ବୈଶାଖ ମାସର ପାହାନ୍ତି ପବନ। ତୁ ଡିଜେ ଦଳ୍ପୀର ଛାତି ଥରା ଶବ୍ଦ ହେଲେ ଶାଢ଼ୀ ହୃଦୟର ସ୍ପନ୍ଦନ। ମୁଁ ଯଦି ସେ ଅନ୍ଦୁଣି ଉପରେ 407 ଚଢ଼େଇ ମାରି ଦିଏ ତତେ ମାରିଦେବି ଲୋ ରାଣ୍ଡ। କି ଆଖି ଉଠେଇ ଚାହିଁଲେ ତୋ ଆଖି ତାଡ଼ି ତୋ ହାତରେ ବି ଥାଳି ଧରେଇ ଦେବି। ସେ ସାରି ସାରି ନ ମୋ ଜୀବନ ସିଏ ମୋର ସେଇ 20 ବର୍ଷ ତଳର ଭଉଣୀ ଯମୁନା। ଭଉଣୀ ହଁ ମୋ କୁନି ଭଉଣୀ ଯମୁନା।